ওং নমো ভগবতে বাসুদেবায়। শ্রীমদ্ভাগবত দশম স্কন্ধ 61তম অধ্যায়। আনন্দে কৃষ্ণ ভাব ঘেনি কহন্তি শুক মহামুনি। শুক উবাচ শুণ পরীক্ষ নরনাথ দ্বারকাপুরে উপগত। কুরু নগরু দূত বেগে কহিলা রাম কৃষ্ণ আগে। জানନ୍ତି প্রভু দেবরায়ে ভলে অছন্তি পণ্ডুপয়ে। চতুর ঘরে পঞ্চভ্রাত জননী তুলে হেলে হত। শুনি বিকল বসুদেব ভুবনে যেতে যাদব। বিষাদে করন্তি রোদন রাম গোবিন্দ দুঃখ মন। শোক নিবারিবে নিভাই রথে বসিলে সজ হই। কুড়বে ভারে রাম হরি কুরু নগরে বিজে করি। ভীষ্ম বিদুর কৃপ মেলে গান্ধারী দ্রোণ শল্য তুলে। লোক বেভারে বেনি ভাই কহন্তি মনে দুঃখ বহি। প্রেত উচিত ক্রিয়া করি মায়াভিয়াণ নরহরি। বন্ধুଙ୍କ মুখ চাহি ভণি পদ্মলোচন হଳ পাଣି। দেখ এ সংসার বেভার ভ্রমন্তি দেবাসুর নর। ভবসাগরে এহি মতে সকলে ଯିବା শূন্য পথে। হেমন্তে বহু দুঃখ বহি বান্ধব মধ্যে বেনি ভাই। হরি হরি ବୋଲ। କହିଲେ ସଂସାର ବେଭାର ଏବେ ହୋ ଶୁଣ ନୃପବର। ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ। ଗଗନେ ଅସ୍ତ ହେଲେ ଭାନୁ ଅକ୍ରୂର ତୁଲେ ଶତ ଧନୁ। କୃତବର୍ମାକୁ ରାଇ ଧୀରେ ବିଚାର କଲେ ଏକ ସ୍ୱରେ। ଦେଖ ଏ ପାପୀ ସତ୍ରାଜିତ ଅନ୍ୟାୟ କଲା ବିପରୀତ। ସତ୍ୟଭାମାଙ୍କୁ ଦେବା ପାଇଁ ବରିଲା ସତ୍ୟ ବାକ୍ୟ ଦେଇ। ଏବେ ଆମ୍ଭଙ୍କୁ ନିନ୍ଦା କଲା କନ୍ୟା ଗୋବିନ୍ଦେ ସମର୍ପିଲା। ଦୁଷ୍ଟ ଦୁର୍ଜନ ମନ୍ଦ ଭାଗ୍ୟ ପ୍ରସେନ ପଥ କୁଏ ଯୋଗ୍ୟ। ଅମୂଲ୍ୟ ମଣି ଏହା ତହିଁ କେମନ୍ତେ ଆମ୍ଭ করে দেই। অক্রূর বলে তাহা শুনি জীবন্তে ন দেব সে মণি। হেমন্ত বলি বিচারিলে নিজ মন্দিরে রাত্রে গলে। আপনা ঘরে শত ধনু কোপে কম্পই তার তনু। বস্ত্র পিন্ধিলা ভিডি গাঢ়ে করে ঘেনিলা যম দাঢ়ে। রাত্রে মিলিলা তার পুরে সত্রাজিতর শয্যা ঠারে। দৈবে ক্ষীণ তা জীবন যাহা সঞ্চিলে ভগবান। নিকটে থিলে যে কামিনী সভয়ে কলে গোলধ্বনি। অনাথ প্রায় শোক করি তাহার করছন্তি ধরি। তিরিঙ্কি করি অবহেলা ছেদিলা সত্রাজিত গলা। পশুঙ্ক প্রায় বধ করি অমূল্য মণি করে ধরি। নিজ ভুবনে বিজে কলা হেমন্তে রজনী পাহিলা। শুণ রাজন শুদ্ধ কর্মা পিতা মরণে সত্যভামা। বিলাপ করে শোকে পড়ি ভুজ যুগল শিরে তাড়ি। হাহা পিয়র বলি মোহে জীবন নর হই দেহে।
ପୁଣି ତଦନ୍ତେ ଚେତା ପାଇ ସେହୁ ଶରଦ ଚନ୍ଦ୍ର ମୋହି ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ ଖେପି ପିତା ବିଯୋଗେ ଶୋକ ତ୍ରାସେ ରଥେ ଗମିଲା କୁରୁ ଦେଶେ ପିତା ବିଯୋଗ ଦୁଃଖ ବହି ଚଳନ୍ତେ ଦିଗ ନଦୀ ସଇ କୃଷ୍ଣ ଜାଣନ୍ତି ତାହା ଭଲେ ହସ୍ତିନାପୁରେ ରାମ ତୁଲେ ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ ଭୋନାଥ ଶତଧନୁ ଚୋର ବଧିଲା ପିଅର ମୋହର ଘରେ ପଶିଲା ଶସ୍ତ୍ର ଧରି ପଶୁର ପ୍ରାୟ ବଧ କରି ଅମୂଲ୍ୟ ମଣି ଘେନି କରେ ପଳାଇ ଗଲା ଅନ୍ଧକାରେ ଅନାଥ ମୋହର ଜୀବନ ବୋଲି ସେ କରଇ ରୋଦନ ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର। ହରି ହରି ବୋଲ। ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ କପଟେ କୁରୁବଳ ମଧ୍ୟେ ଗୋବିନ୍ଦ କହିଲେ ବିଷାଦେ ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ ହରି ଦାରୁକ ଦାହ ଧାତିକାରେ କୃଷ୍ଣ ବୋଲନ୍ତି କୋପ ଭରେ ଶତଧନୁର ଶିରହାଣି ଆଜ ଆଣିବି ରତ୍ନମଣି ଏମନ୍ତେ ଶୁଣ ହେ ରାଜନ ରାମ ଗୋବିନ୍ଦ ଆଗମନ ସଭଏ ଶତ ଧନୁ ଶୁଣି করে ধেনিলা রত্নমণি কৃতবর্মার পুরে পশি বিশ্বাসে কহে পাপে বসি সত্রাজিতর শিরহাণি মুজে আনিলি রত্নমণি তোর বচনে মতি ভ্রম ন জানি কলি এড়ে কর্ম মতে মারিবে চক্রধর তু এবে পক্ষ হুয় মোর হেমন্ত কৃত বর্মা শুনি ভয়ে বলই সাধু বাণী রামকৃষ্ণ রে দ্রোহ করি কে অবা থিব দেহ ধরি যাহার কোপে কংসমলা সর্বসম্পদ নাশ গলা শপথ 10 বার দ্বন্দ্ব যুদ্ধে হারিলা জরাসন্ধ তার বৈরি হই বলে কেও বা থিবর বিতলে হেমন্ত শুনি তা বচন মিলিলা অক্রূর ভুবন পড়ি তাহার পাদ তলে বলই জীবন বিকলে মোতে কোপিলে চক্রধর মু এবে শরণ তোহর তু এবে মোতে হুয় সাহা তোহর বলে কলিয়েহা শুনিন বলই অক্রূর ন জাণু গতি গোবিন্দর যে রাম কৃষ্ণরে বৈরি তাহাকু কেবা রক্ষি পারি যে বিশ্ব মায়া লীলা করি সর্জই পাড়ই সংহরি তার মহিমা কেবা কহি মায়া সংসারে দেহ বহি জাণু না বালক বয়সে কি ন কলে নন্দ দেশে ইন্দ্রর তুলে বাদ কলা হস্তে ক পর্বত ধইলা বালক করে ছত্র জেনহে দেখি চকিত সর্বজনে যে কৃষ্ণ জগত কারণ অদ্ভুত যার কর্ম গুণ
ଅନନ୍ତ ଆଦି କୂଟ ହରି ଯେ ଆତ୍ମା ରୂପେ ବିଶ୍ୱଧରି ତାହାଙ୍କୁ ମୋର ନମସ୍କାର ଏମନ୍ତ କହିଲା ଅକ୍ରୂର ତା ଶୁଣି ଶତ ଧନୁ ଭଏ ବୋଲଇ ପଡ଼ି ତାର ପାଏ ଏ ମଣି ଥାଉ ତୋର ତହିଁ ମୋର ଜୀବନ ଆର କାହିଁ ନିଶ୍ଚେ ମାରିବେ ଚକ୍ରଧର ଅର୍ଜିଲା କର୍ମ ଏ ମୋହର ମଣି ଅକ୍ରୂର করে দেই মিଳିଲା ଅଶ୍ୱଶାଳେ ଯାଇ ଯେ ଅଶ୍ୱ ଗମେ ପାଦ ବଳେ ସତେ ଯୋଜନ ଅବହେଳେ ଅଶ୍ୱ ଉପରେ ସେ ବସିଲା ଉତ୍ତର ଦିଗେ ପଳାଇଲା ଏମନ୍ତେ ଶୁଣି ନୃପମଣି ରାମ ଗୋବିନ୍ଦ ତାହା ଜାଣି ଦାରୁକ ବେଗେ ରଥ ବାହି ପଛେ ଧାଇଁଲେ ବେନି ଭାଇ ସେ ସତ ଧନୁ ଗୁରୁ দ্রোহী ধর্ম অধর্ম ন জানই অশ্বে পড়ান্তে মহাবলী মিথিলা উপবনে মিলি অশ্ব পড়িলা মুহ মাড়ি তক্ষণে প্রাণ গলা ছাড়ি অশ্ব উপেক্ষী মহাবীর পাদে গমিলা অতি খর গোবিন্দ দেখি তাগমন রথু ওল্হাইলে বহন কোপে নয়নে নরহরি ধাইলে করে চক্রধরি দেখি সে গোবিন্দর মন্যু ভয়ে পড়ায়ে শত ধন্যু ভয়ে পড়ান্তে কম্পে কায়ে চক্র পেশিলে দেবরায়ে কৃষ্ণর চক্র তীক্ষ্ণ ধার কাটিলা শত ধনু শির ছিড়ি পড়িলা কণ্ঠু তଳେ গোবিন্দ নিকটে মিলিলে তাহার বস্ত্রে মণি খোঁজি ন পাই কৃষ্ণ মনে হেজি মণি কাহার করে দেই ভয়রে ওইলা পড়াই এমন্ত বলি বাহুড়িলে রামর নিকটে মিলিলে বলন্তি প্রভু জগন্নাথ ভোদেব শুণ বিপরীত মিছে মাইলি শত ধনু যেণু সে মোতে কলা মন্যু মণি এহার তহি নাহি কহিলে রাম মুখ চাহি শুনি বলন্তি হলধর কোমল বচন গম্ভীর এ মণি অছি তো ভুবনে সন্দেহ ন কর তু মনে কাহার হস্তে অবাদেই ভয় এ অইলা পড়াই মণি উদ্দেশ্যে যাও ঘর মুজিবি জনক নগর প্রিয় সুহৃদ সে মোহর দেখিবি তাহার বেভার এমন্ত কহি হলধারি জনকপুরে বিজে করি রাম আগম দেখি রাজা সম্ভ্রমে কলা পাদ পূজা জনক পূজন্তে চরণ সন্তোষেরে বতি রমণ কেতে হে দিন তহি রহি জনক প্রিয় ভাব বহি হস্তিনাপুরে দুর্যোধন শুনিলা রাম আগমন মন আনন্দে অন্ধসূত মিথিলাপুরে উপগত মিলিলা হলধর পাশে অনেক ভকতি বিশ্বাসে গদা সমর ঘোর দীক্ষা রামর তহু কলা শিক্ষা গোবিন্দ বসি নন্দী ঘোষে আসি মিলিলে নিজ দেশে শত ধনুর শির হাণি তা তহু ন পাইলে মণি সকল প্রিয়াগে কহি মায়াভিয়াণ ভাবগ্রাহী বন্ধু বান্ধব সঙ্গে মিলি বান্ধব প্রিয় বনমালী মোরা যে শত ধনুবীর প্রেত উচিত ক্রিয়া তার শ্রীকৃষ্ণ করাইলে ভাবে শুণ পরীক্ষণ রূপ এবে শত ধনুর বধ শুনি অক্রূর মনে মনে গুণী কৃতবর্মার তুলে ভাড়ি নিশ্চে মারিবে বনমালী এমন্ত ভাড়ি মন ছন্নে পড়াই গলে বেনিজনে
ଅକ୍ରୁର ଯେତେ ବେଳେ ଗଲା ଶୁଣ ରାଜନ କୃଷ୍ଣ ଲୀଳା। ଦ୍ୱାରକାପୁରେ ରିଷ୍ଟଜାତ ଦେଖି ଚକିତ ଯଦୁନାଥ, ଉତ୍ପାତ ଦେଖିଲେ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରିକ୍ଷେ। ପ୍ରାଣୀଙ୍କ ଦେହେ ବ୍ୟାଧି ଜାତ ମନ ଉଚ୍ଚାଟ ଉଲ୍କାପାତ, ରୁଧିର ବୃଷ୍ଟି ଦଶ ଦିଶେ ଭୂମିକମ୍ପଇ ମହାତ୍ରାସେ। ଦ୍ୱାରକାପୁର ଜନେ ଚାହିଁ ଭାଳନ୍ତି ଏକ ରୁଣ୍ଡ ହୋଇ, ଘୋର ଆପଦ ଆଗମନେ ଭାଳି ବୋଲନ୍ତି ବୃଦ୍ଧ ଜନେ। ଅକ୍ରୁର ପଳାଇଲା ଡରେ ତେଣୁ ଆପଦ ଯଦୁପୁରେ, ଅକ୍ରୁର ବିନୁ ଏହି ରିଷ୍ଟି ରୁଧିର ସଙ୍ଗେ ଶିଳାବୃଷ୍ଟି। ଅନେକ ଅକ୍ରୁରର ଗୁଣ ତୁମ୍ଭେ ହୋ ସାବଧାନେ ଶୁଣ, ପୂର୍ବେ ଯେ ଥିଲା କାଶୀ ରାଜା ସୁଖେ ପାଳଇ ଜନ ପ୍ରଜା। ଏମନ୍ତେ ଇନ୍ଦ୍ର ତା ଭୁବନେ ବୃଷ୍ଟି ନ କଲା କୋପ ମନେ, ଅନ୍ନ ନ ପାଇ କ୍ଷୁଧା ଭଏ ଅନେକ ଜନ୍ତୁ ଗଲେ କ୍ଷୟେ। ସଙ୍ଗତେ ଘେନି ଜନ ପ୍ରଜା ଭଏ ଭାଳଇ କାଶୀ ରାଜା। ବିଚାର କଲେ ଏକ ଭାବ ସ୍ୱଫଲ ନାମେଣ ଯାଦବ, ପୂର୍ବେ ଅନେକ ତପ କଲା ଇନ୍ଦ୍ର ତାହାକୁ ବର ଦେଲା। ସେ ଯହିଁ ଥାଇ ପୁଣ ରହି ସେ ଦେଶେ ଇନ୍ଦ୍ର ବରସଇ। ହେମନ୍ତ ବିଚାରିଲେ ବସି ସ୍ୱଫଲ ଆଣିଲେ ଆଶ୍ୱାସୀ। କନ୍ୟାଏ ଥିଲା ତାର ଘର ଅତି ସୁନ୍ଦର ରୂପସାର, ଶୁଣ କନ୍ୟାର ଜନ୍ମବାଣୀ ଆମ୍ଭେ ଯେ ପୂର୍ବେ ଅଛୁ ଶୁଣି। ଜନନୀ ଗର୍ଭେ ଚିରବାସ ରହିଲା ଦ୍ୱାଦଶ ବରଷ, ଜାତ ନହିଲା ଯେତେବେଳେ ନୃପତି ଭାଳଇ ବିକଳେ। ଦିନେ କପତ୍ନୀ ଗର୍ଭ ଚାହିଁ କହେ ବିକଳ ଭାବ ବହି, ହେ ଗର୍ଭ ଶୁଣ ମୋ ଉତ୍ତର ହେଳେ ନା ସିଲୁ ଘର ମୋର। କହ ତୁ କେବଳ କାରଣ ଏ ବଡ଼ ମରଣ କଷଣ। ହେମନ୍ତ ରାଜା ବାକ୍ୟ ଶୁଣି ଗର୍ଭ କହିଲା ମୁକ୍ତିବାଣୀ, ହୋତାତ ଶୁଣ ମୋ ଉତ୍ତର ଯେମନ୍ତ ବ୍ୟବସ୍ଥା ଗର୍ଭର। ଉତ୍ତମ ଧେନୁ ପ୍ରତିଦିନେ ଦାନ ତୁ ଦିଅ ବିପ୍ରଜନେ, ସମ୍ପୂର୍ଣ୍ଣ ଦ୍ୱାଦଶ ବରଷେ ଜନମ ହୋଇ ବିଶ୍ୱାସେ। ତକ୍ଷଣେ ଗର୍ଭର ବଚନେ ନୃପତି ଭାଳଇ ବିକଳେ, ନିରତେ କଲା ସେହି ମତ ଧେନୁ ସେ ଦେଲା ଅପ୍ରମିତ। ହେମନ୍ତେ କନ୍ୟା ଜାତ ହୋଇ କାଶୀ ନଗରେ ଥିଲା ରହି, ସେ କନ୍ୟା ସ୍ୱଫଲ୍ୟରେ ବରି ବିବାହ ଦେଲା ଦଣ୍ଡଧାରୀ। ତାହାର ଦେଶେ ଶସ୍ୟ ନାଶ ନିର୍ଜଳ ଦ୍ୱାଦଶ ବରଷ, ତକ୍ଷଣେ ମିଳି ମେଘମାଳ ଆନନ୍ଦେ ବରସିଲେ ଜଳ। ତାର କୁମର ଦାନପତି ହେମନ୍ତ ଅକ୍ରୁରର ଗତି, ସେ ମହାଭାଗ ଯହିଁ ଥାଇ ରିଷ୍ଟ ଅରିଷ୍ଟ ଭୟ ନାହିଁ। ହେମନ୍ତ ବୃଦ୍ଧ ବାକ୍ୟ ଶୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ହରି ହରି ବୋଲ। କାଶୀ ନଗରେ ଦୂତ ପେଶି ଆଣିଲେ ଅକ୍ରୁର ଆଶ୍ୱାସୀ। କାଶୀ ନଗରେ ସେ ଅକ୍ରୁର କଲା ଅନେକ ଯଜ୍ଞ ସାର, ପୂର୍ବେ ତା ପିତୃ ପିତାମହୀ କାଶୀ ନଗରେ ବଡ଼ ସ୍ନେହୀ। ଅନେକ ଯଜ୍ଞର ବିଧାନ ପୁରୁଷ ଅର୍ଥ ଧର୍ମ ମାନ, ସେ ପୁରେ ଧର୍ମ ବିଧି ମତେ ଯଜ୍ଞ ସେ କଲା ନାନା ମତେ। ଦଇବେ ମଣି ରତ୍ନ ସାର ଦିଅଇ ସ୍ୱର୍ଣ୍ଣ ଅଷ୍ଟଭାର।
ସେ ଦ୍ରବ୍ୟ ରକ୍ଷିଣ ନିଶଙ୍କେ ଅନେକ ଯଜ୍ଞ କଲା ସୁଖେ ତାହା ଜାଣିଲେ ଭଗବାନ ଅକ୍ରୂର ଅଣାଇ ବହନ ପାଶେ ବସାଇ ଦାମୋଦର ବିଶ୍ୱାସେ କହନ୍ତି ମଧୁର ସେ କୃଷ୍ଣ ଜଗତ ଜୀବନ ଜାଣନ୍ତି ପ୍ରାଣୀଙ୍କର ମନ ଆଶ୍ୱାସୀ ବସାଇ ଅକ୍ରୂର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର ଶୁଣ ଅକ୍ରୂର ମୋର ବାଣୀ ତୋ ତହିଁ ଶ୍ୟମନ୍ତ କମଣି ଥୋଇଣ ସତ ଧନୁ ଗଲା ଦଇବେ ପ୍ରାଣ ସେ ହାରିଲା ସେ ମଣି ସଙ୍କଟୁ ଉଦ୍ଧରି ବିଭା ହୋଇଲିବେ ନାରୀ ଉଚିତେ ସେ ମଣି ମୋହର ଶ୍ୱଶୁର ଦେଲା ଉପହାର ସତ୍ରାଜିତର ପୁତ୍ର ନାହିଁ ଦୁହିତା ସତ୍ୟଭାମା ହୋଇ ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମ ନରକୁ ଉଦ୍ଧାରି ତାହାର ପୁତ୍ରୀ ମଣି ନେବ ଏମନ୍ତ ଶାସ୍ତ୍ରର ପ୍ରସ୍ତାବ ସତ୍ରାଜିତର ତପ ଫଳେ ରବି ତାହାକୁ ମଣି ଦେଲେ ନିର୍ମଳ ଲୋକେ ତାହା ଧରି ଆନକେ ପାରିବ ଆବୋରି ସୁକୃତ ତନୁ ପୁଣ୍ୟବନ୍ତ ତୁସେ ଧାରଣେ ସାମରଥ ରାମ ମୋହର ଜ୍ୟେଷ୍ଠ ଭାଇ ତାହାଙ୍କ ଚିତ୍ତ ଶୁଦ୍ଧି ନାହିଁ ବନ୍ଧୁ ବାନ୍ଧବ ଯେତେ ମୋର ଚିତ୍ତେ ସଂଶୟ ତାହାଙ୍କର ଏ ସଭା ମଧ୍ୟେ ମଣି ତୁହି ଦେଖାଅ ମୋର ଭାବ ବହି ତାହାଙ୍କ ମନୁ ଜୀବ ଭ୍ରାନ୍ତି ଏଥେ ମୋହର ମନ ଶାନ୍ତି ଏ ମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁହି ସୁବର୍ଣ୍ଣ ଯଜ୍ଞ ବେଦୀ ତୋର ଦେଖନ୍ତି ଦେବାସୁର ନର ହରି ହରି ବୋଲ ଏ ମନ୍ତେ କୃଷ୍ଣ ସାଧୁ ବାଣୀ ଅକ୍ରୂର ଶୁଣି ରତ୍ନମଣି ବସ୍ତ୍ରେ ଲୁଚାଇ ଥିଲା କାଖେ ସଭାରେ ଥୋଇଲା ପ୍ରତ୍ୟକ୍ଷେ ସୂର୍ଯ୍ୟ କିରଣ ପ୍ରାୟ ଦେଖି ଜନେ ବୁଝିଲେ ବେନି ଆଖି ଏମନ୍ତେ ମଣି ଦେଖାଇଲେ ଆତ୍ମାର ବାଦ ଦୂର କଲେ ଗୋବିନ୍ଦ करे घेनी मणि अक्रूर मुख चाहि भणी तू पुण्य कर्मा साधु जन ए मणि धारणे भाजन ए मणि थाऊ तोर तही ए मंत कही भावग्राही निज भुवने विजे कले लोके अजसनी बारिले एबे हो सुण नरनाथ तू साधु पुण्य भाग्यवंत मणिहरण साधु बाणी कर्णे शुणंती जेते प्राणी दुख दूरित अपवाद ए आदि जेते मन खेद दुष्ट स्वपन ग्रह गति श्रवणे पठने नासंती सर्वमंगल उपगत
কহই দাস জগন্নাথ ভাবে সর্বমঙ্গল উপগত ভাবে কহই দাস জগন্নাথ। হরি হরি বল। ইতি শ্রীমদ্ভাগবতে মহাপুরাণে পারমহংস্যাং সংহিতায়াং দশম স্কন্ধে উত্তরার্ধে স্যমন্তকমণি উপাখ্যানে নাম 61তম অধ্যায়।